ନିଜ ବୁଦ୍ଧି ପ୍ରୟୋଗ ସହ ଉତ୍ତମ ବାଟରେ ଯେକୌଣସି କାର୍ଯ୍ୟ କଲେ ସଫଳତା ମିଳିଥାଏ। ଜ୍ଞାନର ସାଗରର ସହାୟତାରେ ଆଗକୁ ବଢ଼ିଲେ ସଫଳତା ମିଳିବା ନିଶ୍ଚିତ। ବ୍ୟସ୍ତରେ କୌଣସି କାମ ସମାଧାନ ହୋଇନଥାଏ, ତେଣୁ ବୁଝି ବିଚାରି ଓ ଚିନ୍ତା କରି କାମ କରିବା ଉଚିତ। ସଫଳତା ଶ୍ରେଷ୍ଠ ନୁହେଁ, ଯଦିଓ ଏହାର ସ୍ଥାନ ଶୀର୍ଷରେ, କିନ୍ତୁ ମାନସିକତା ଓ ମଣିଷପଣିଆର ସ୍ଥାନ ଶ୍ରେଷ୍ଠରେ ବୋଲି ସମସ୍ତଙ୍କୁ ବୁଝିବାକୁ ହେବ। ସମସ୍ତଙ୍କ ଲକ୍ଷ୍ୟ ଭିନ୍ନ, ଏଣୁ ନିଜ କାମକୁ ପ୍ରାଧାନ୍ୟ ଦେଇ କର୍ମ କରିବାରେ ଆଦୌ ହେଳା କରନ୍ତୁ ନାହିଁ। ଅନ୍ୟମାନଙ୍କ ଉପଦେଶ ଗ୍ରହଣ କର, ହେଲେ ପ୍ରତ୍ୟେକ କ୍ଷେତ୍ରରେ ତାହା କାର୍ଯ୍ୟକାରୀ କରିବା ଅନେକ ସମୟରେ କଷ୍ଟକର ହୋଇଥାଏ। ନିଜ କର୍ମକୁ ବିଶ୍ୱାସ କରୁଥିବା ଲୋକେ ଭାଗ୍ୟକୁ ଦୋଷ କେବେ ବି ଦିଅନ୍ତି ନାହିଁ।